ଏଇଟା କ'ଣ ହବ ତାହେଲେ ଦେଖୁଛି, ଦ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟିଂ ଅଫ୍ 160 kg ଅଫ୍ ଗୁଡ୍ସ ଫର 125 km ଇଜ୍ ଆର୍ଏସ୍ 60। ହ୍ୱାଟ ୱିଲ୍ ବି ଦ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟିଂ 200 kg ଅଫ୍ ଗୁଡ୍ସ ଫର 400 km। ତାହେଲେ ଏଇଟା ନର୍ମାଲ ଯଦି ଆମେ କରିବା ଆମର ୟୁନିଟରି ମେଥଡ଼ରେ ତାହେଲେ ଏଇଟା ହେଇଯିବ, ଠିକ୍ ଅଛି। ବଟ୍ ତମକୁ ଯଦି ଏଇ ଚାପ୍ଟର କ୍ୱେଶ୍ଚନ୍ ଦେଇଛି ମାନେ ୟୁ ହାଭ୍ ଟୁ ସଲ୍ଭ ଇନ୍ ଡାଇରେକ୍ଟ ଇନଭର୍ସ ପ୍ରପୋର୍ସନ୍ ମେଥଡ଼, ଶୁଝୁଛି କି ନାହିଁ? ୟୁନିଟରେ କଲେ ଭଲ ଲାଗିବନି, ମୁଁ ତମକୁ ପ୍ରଥମରୁ ବି କହିଛି, ବୁଝିଲ ନା ନାହିଁ ପିଲେ? ତାହେଲେ ଆମେ କ'ଣ Yes, କରିବା, sir. ଏଠି କରିବା ଲେଟ୍ ଦ କଷ୍ଟ ଅଫ୍ ଏତିକି, ଏଇ ଜିନିଷ ତୁମେ ଲେଖିବ ହେଲା କି ନାହିଁ, ନ ଲେଖିଲେ ହବନି ଆକ୍ଚୁଆଲି। ଲେଟ୍ ଦ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟିଂ 200 kg ଅଫ୍ ଗୁଡ୍ସ ଫର 400 km ଇଜ୍ ଇକ୍ୱାଲ୍ ଟୁ ହାଉ ମଚ୍, ଇଜ୍ ଇକ୍ୱାଲ୍ ଟୁ ଆର୍ଏସ୍ 6, X ଟଙ୍କା ନିଆହେଇଛି ହେଲା, ଠିକ୍ ଅଛି। ତାପରେ ଏଇଠୁ ଏଇଠୁ ଗୋଟେ ଜିନିଷ ନୋଟିସ୍ କର, ଡାଟାଟା ବନେଇବ କାହାର କାହାର, ଡାଟାଟା ହେଉଛି ତୋର ବନେଇବୁ ହାତ କେତେ ସିଧା ଦେଖୁଛୁ କହୁନି, ବଟ୍ ପୁରା ବଙ୍କା ମୋ ହାତଟା। ଏଠି ଲେଖିବ କ୍ୱାଣ୍ଟିଟି, ଏଠି ଲେଖିବ ଡିଷ୍ଟାନ୍ସ, ଏଠି ଲେଖିବ ଏମାଉଣ୍ଟ ବା କଷ୍ଟ ଅଫ୍ ଟ୍ରାନ୍ସପୋର୍ଟିଂ, ଶୁଝୁଛି କଷ୍ଟ ଅଫ୍ ଟ୍ରାନ୍ସପୋର୍ଟିଂ କେତେ କପିରେ କରିଦେଉନୁ, କ୍ୱାଣ୍ଟିଟି କେତେ ଅଛି, ପ୍ରଥମେ ଅଛି 160 kg, ଏଠି ଲେଖିବ କ୍ୱାଣ୍ଟିଟି ଇନ୍ କେଜି, ଡିଷ୍ଟାନ୍ସ ଇନ୍ କିଲୋମିଟର, କଷ୍ଟ ଇନ୍ ଆର୍ଏସ୍ ରୁପିଜ୍। ତାହେଲେ 125 ପ୍ରଜ୍ଞାନ ଶୁଭୁଛି ନା ନାହିଁ? ହ୍ୟାଲୋ, ସାର୍ ମୋତେ ଶୁଭୁଛି। 200 kg ପ୍ରାଇସ୍ ହେଉଛି 400 କିଲୋମିଟର ପାଇଁ ଆମେ ନେଇଛନ୍ତି 1x ଟଙ୍କା, ଠିକ୍ ଅଛି। ତାହେଲେ ତତେ ଟିକେ ବୁଝିବାକୁ ପଡ଼ିବ ଏଇ କେସ୍ଟା କ'ଣ, ଆମେ ଦେଖୁଛନ୍ତି ଦେଖେ ଏଇଠି ବହୁତ କେସ୍ରେ କ'ଣ ହେଉଛି କହିଲୁ ପିଲେ, ଏଇଠି କ୍ୱାଣ୍ଟିଟି 160ରୁ ଇନକ୍ରିଜ୍ ହେଉଛି 200କୁ, ଡିଷ୍ଟାନ୍ସ ବି ଇନକ୍ରିଜ୍ ହେଉଛି। ତାହେଲେ ଏ ପ୍ରାଇସ୍ଟା ଇନକ୍ରିଜ୍ ନା ହେବ ନା ଡିକ୍ରିଜ୍ ହେବ କୁହ। ଇନକ୍ରିଜ୍ ହେବ ହଁ, ଦେଖିବ ସିନ୍ସ ଏ ଜିନିଷ ଲେଖିବ, ସିନ୍ସ ଦ କ୍ୱାଣ୍ଟିଟି ଆଣ୍ଡ ଡିଷ୍ଟାନ୍ସ ଅଫ୍ ଟ୍ରାନ୍ସପୋର୍ଟିଂ, ଡିଷ୍ଟାନ୍ସ ଫର୍ ଟ୍ରାନ୍ସପୋର୍ଟିଂ ଇନକ୍ରିଜେସ୍, ହେଲା ବୁଝି, ସୋ ଦ କଷ୍ଟ ଅଫ୍ ଟ୍ରାନ୍ସପୋର୍ଟିଂ ୱିଲ୍ ଅଲସୋ ଇନକ୍ରିଜ୍, ସୋ ଇଟ୍ ଇଜ୍ ଏ କ୍ଲିଅର କେସ୍ ଅଫ୍ କଲେ କି, ଇଟ୍ ଇଜ୍ ଏ କ୍ଲିଅର କେସ୍ ଅଫ୍ ଡାଇରେକ୍ଟ ପ୍ରପର୍ସନ୍, ବୁଝିପାରୁଛୁ କି ନାହିଁ? ହେଲା, ତାହେଲେ ଡାଇରେକ୍ଟ ପ୍ରପର୍ସନ୍ ଫଣ୍ଡାମେଣ୍ଟାଲ ରୁଲ୍ ଅନୁସାରେ ଆମେ କ'ଣ କରିବା, ରେସିଓ ଇକ୍ୱାଲ ହେବ, ରେସିଓ କାହାର କାହାର ଇକ୍ୱାଲ ହେବ, ଇଟ୍ ଇମ୍ପ୍ଲାଇଜ୍ ଏ ଯେଉଁ 60 ଡିଭାଇଡେଡ୍ ବାଇ ଏଇ 160 125 ର ମଲ୍ଟିପ୍ଲିକେସନ ହେବ, ଦିସ୍ ୱିଲ୍ ବି ଏଠି ଏ ଯେଉଁ ପ୍ରାଇସ୍ ଏକ୍ସ ଡିଭାଇଡେଡ୍ ବାଇ କେତେ ହେଇଯିବ 200 ଇଣ୍ଟୁ 400, ହେଲା। ତାପରେ ଏକ୍ସ ଏଟାକୁ ସଲ୍ଭ କରି ଏକ୍ସ ଭାଲ୍ୟୁ ଫାଇଣ୍ଡ ଆଉଟ୍ କରିବ, ଏକ୍ସ ୱିଲ୍ ବି ହାଉ ମଚ୍ ନା, ଏଇଟା ଏଗୁଡ଼ା ସବୁ କ୍ରସ୍ ମଲ୍ଟିପ୍ଲାଏ ହେଇଯିବ, 60 ଇଣ୍ଟୁ 200 ଇଣ୍ଟୁ 400 ଡିଭାଇଡେଡ୍ ବାଇ 160 ଇଣ୍ଟୁ 125, ଏଟା କ୍ୟାନସଲ୍ କରିଦେ, 12 ର 5 କାଟିଲେ ଏଟା 25, 25 କାଟିଲେ ଏଟା କେତେ ହେଇଯିବ, 25 କାଟିଲେ ଏଟା କେତେ ହେଇଯିବ 16, 16 କାଟିଲେ ହେଇଯିବ 10, 10 କାଟିଲେ ହେଇଯିବ 20, ତ 12 ଇଣ୍ଟୁ 20 କେତେ ହେଇଗଲା ତୋର 240 ରୁପିଜ୍ ଲାଗିବ ଏକ୍ସଟ୍ରା ଭାଲ୍ୟୁ, ଶୁଝୁଛି କି ନାହିଁ? ୟେସ୍ ସାର୍। ଏଇଟା ଥିଲା ଆର ଆନ୍ସର, ଠିକ୍ ଅଛି। ଆଉ କେଉଁ କ୍ୱେଶ୍ଚନ୍ ଡାଉଟ୍ ଅଛି?